ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବି ଆମ ଉତ୍କଳ ମାଟିର ପରମ୍ପରା, ସଂସ୍କୃତି ଆଉ ଆମର ଐତିହ୍ୟ। ତା ପୂର୍ବରୁ କହିବି, ମୁହଁରେ ମାସ୍କ ଲଗାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆମର ଏଠି କାଟି ଖାଆନ୍ତି ନାହିଁ, ବାଣ୍ଟି ଖାଆନ୍ତି। ଆମ ଉତ୍କଳ ମାଟିର କାଟି ଖାଇବାର ଅଭ୍ୟାସ ନାହିଁ, ବାଣ୍ଟି ଖାଇବାର ଅଭ୍ୟାସ ଅଛି। ବୁନ୍ଦିଆ ମିଠେଇ ନେଇ ବନ୍ଧୁ ଆସେ। କ'ଣ ପାଇଁ ନା ଗୋଟେ ବୁନ୍ଦିଆ ମିଠେଇକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ 100 ଲୋକଙ୍କୁ ଦେଇହେବ। କାହିଁକି ନା ଗୋଟେ ଗୋଟେ ବୁନ୍ଦିଆ ଦେଇହେବ। ଆମ ସଂସ୍କୃତି ନଥିଲା କେକ୍ କାଟି ଖାଇବା। କିଏ ଶିଖେଇଲା, ମୁଁ କହିପାରିବି ନାହିଁ। ଆମ ପିଲାଙ୍କର ଜନ୍ମଦିନରେ କେକ୍ କାଟିବା କିଏ ଶିଖେଇଲା, ମୁଁ ଜାଣିନି। ଇଂରେଜମାନଙ୍କୁ ପିଠା ଆସେ ନା ବା ସେମାନଙ୍କର ବାପା ମଲେ ବି କେକ୍, ପୁଅ ଜନ୍ମ ହେଲେ ବି କେକ୍, ମା ବାହାଘରରେ ବି କେକ୍। ହେଲେ ଆମ ମା ହଜାର ପ୍ରକାରର ପିଠା ଜାଣନ୍ତି: କାକରା, ମଣ୍ଡା, ଏଣ୍ଡୁରି, ଚିତଉ, ଚକୁଳି। ଆମ ସଂସ୍କୃତି ବାଣ୍ଟି ଖାଇବା। ଆମ ସଂସ୍କୃତି ଦୀପ ଲିଭେଇବା ନଥିଲା, ଆମ ସଂସ୍କୃତି ଆଲୋକ ଜଳେଇବାର ଥିଲା। ତମସୋମାଂ ଜ୍ୟୋତିର୍ଗମୟ। ଆମ ସଂସ୍କୃତି କୁହେ ନାହିଁ ଅନ୍ଧକାର କରିବା, ଆମ ସଂସ୍କୃତି କୁହେ ଦୀପ ଜଳେଇବା। ମା ପୁଅକୁ 16 ବର୍ଷ ହେଲା, 16ଟା ଦୀପ ଜଳେଇବ। 15 ବର୍ଷ ହେଲା, 15ଟା ଦୀପ ଜଳେଇବ। ତମସୋମାଂ ଜ୍ୟୋତିର୍ଗମୟ ପ୍ରାର୍ଥନା କରିବ। ଏବଂ କାଟି ଖାଇବାର ସଂସ୍କୃତି ଯିଏ ଶିଖେଇଲା, ଖଣ୍ଡେ କାଟ ଖା। ହେଲେ ଆମ ସଂସ୍କୃତି ହେଉଛି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଆପଣ ପତି ପତ୍ନୀ ଜୀବନଯାପନ କରନ୍ତି 5 ବର୍ଷ, 10 ବର୍ଷ ପାଇଁ ନା, ସାରା ଜୀବନ ପାଇଁ। ଆମର ଏଠି ବ୍ୟକ୍ତି ବଦଳା ଯାଏ ନା, ସ୍ତ୍ରୀ ସ୍ୱାମୀ ବଦଳା ବଦଳି ନାହିଁ। ଯେଉଁମାନଙ୍କର ବଦଳା ବଦଳି ଥିଲା, ସେମାନଙ୍କର କଟାକଟି ଥିଲା। ସେମାନେ କଟାକଟି ଶିଖେଇଛନ୍ତି। ସେମାନେ ବାପାକୁ କାଟିଲେ, ମାଆକୁ କାଟିଲେ, ଭାଇକୁ କାଟିଲେ, ଶେଷରେ ଆଉ କେହି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇ ଜଣ ମଧ୍ୟରେ 5 ବର୍ଷ, 3 ବର୍ଷ ପାଇଁ କଟାକଟି ହେଇଗଲେ। ଜଣେ 5 ବର୍ଷ ବାହା ହେଲା, ଆଉ ଜଣକୁ ବାହା ହେଲା, ତାପରେ ଆଉ ଜଣକୁ, ଆଉ ଜଣକୁ, ବଦଳି ଚାଲିଲା। କିନ୍ତୁ ଆମ ସଂସ୍କୃତି ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ କାଟିବା। କୋଉଠି ଏଠି ବ୍ୟକ୍ତି ବଦଳା ଯାଏ ନା, ମତି ବଦଳା ଯାଏ। ଏହି ଲୋକ ସହ ସାରା ଜୀବନ କେମିତି ଚଳିବି? ଏ ଦାମ୍ପତ୍ୟ ଜୀବନ କେମିତି କାଟିବି? ବ୍ୟବହାର ବଦଳାଯାଏ, ଆଦର୍ଶ ବଦଳାଯାଏ। ମୋତେ ପ୍ରଭୁ ଯାହା ଦେଇଛନ୍ତି, ତାକୁ ନେଇ ଚଳିବି। ମୋତେ ଯଦି ପ୍ରଭୁ କଷ୍ଟ ଦେଇଛନ୍ତି, ଭାବିବି ଏହା ମୋର କଲାକର୍ମର ଫଳ ଆଉ ତାକୁ ଆଦରିକି ଚଳିବି। ପ୍ରତି ମନୁଷ୍ୟର ତିନୋଟି ଫ୍ୟାକ୍ଟ୍ରି ରହିବା ଦରକାର। କ'ଣ କ'ଣ ନା ମୁଣ୍ଡରେ ଆଇସ୍ ଫ୍ୟାକ୍ଟ୍ରି, ମାନେ ମସ୍ତିଷ୍କ ଥଣ୍ଡା ରଖିବା, ସବୁବେଳେ ଥଣ୍ଡା ମନରେ କାମ କରିବା। ପାଟିରେ ସୁଗାର ଫ୍ୟାକ୍ଟ୍ରି, ମାନେ ମଧୁର ବଚନ କହିବା। ଭାଗବତରେ ଅଛି, କହଇ ମଧୁର ବଚନ, କହି ତ ଶିବ ପ୍ରାଣୀ ମନ। ଆଉ ତୃତୀୟ ଫ୍ୟାକ୍ଟ୍ରି ହେଲା ମନରେ ସାଟିସ୍ଫ୍ୟାକ୍ଟ୍ରି ରଖିବା, ସେତିକିରେ ସନ୍ତୁଷ୍ଟ ଯେତିକି ଭଗବାନ ଦେଇଛନ୍ତି। ଆଉ ଆଜିକାଲି ଦୁନିଆରେ ଲୋକ କହିବେ, ହେଲେ ତାଙ୍କ କଥାକୁ ନ ଶୁଣି ନିଜର ଆଉ ଏ ସଂସାର ମଙ୍ଗଳ ଯେଉଁଠି, ସେଇଠି କାମ କରିବା। ଏହି କଥାଟି ସାରଳା ଭକ୍ତି ସାଗରରୁ ମୁଁ ଜାଣିଛି ଆଉ ଯାହା ଜାଣିଛି, ଆପଣମାନଙ୍କୁ ସେଇଆ କହିଛି। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।